ନମସ୍କାର। ଆସନ୍ତୁ, ଆମେମାନେ ଆଜି ବୁଧବାର ଦିନ, ୱେଡନେସଡେ ଦିନ ଯୁବକ ଯୁବତୀମାନେ ପଚାରୁଥିବା କିଛି ପ୍ରଶ୍ନକୁ ଆମେ ଆଲୋଚନା କରିବା। ଆଜି ଗୋଟିଏ ଝିଅ ପଚାରୁଛି, "ଖ୍ରୀଷ୍ଟଙ୍କୁ ମୁଁ ଭକ୍ତି କରେ। ତେବେ କୌଣସି ଯୁବକ ମୋତେ ବିବାହ କରିବାକୁ କହିଲେ ମୁଁ ତାକୁ ହଁ ଅବା ନାହିଁ କହିବା ପୂର୍ବରୁ ତାଙ୍କ ବିଷୟରେ କ'ଣ ଜାଣିବା ଉଚିତ ହେବ?" ଆମମାନେ ତାହାକୁ କିଛି ସଲାହ ଦେବା, କିଛି ଉପଦେଶ ଦେବା। ତୁମେ ବିବାହ କର ବୋଲି ଯେ ଈଶ୍ୱରଙ୍କର ଇଚ୍ଛା ଅଟେ, ଏହା କେବଳ ମାନିନିଅ ନାହିଁ। ନିଜକୁ ପଚାର, ଅବିବାହିତ ରହିବା ଦ୍ୱାରା ଖ୍ରୀଷ୍ଟଙ୍କର ସେବା ମୁଁ ଅଧିକ ଉତ୍ତମ ରୂପେ କରିପାରିବି କି, ଅଥବା ମୁଁ ବିବାହିତ ହୋଇ ମୋ ସ୍ୱାମୀଙ୍କ ସହିତ ଏକତ୍ର ଖ୍ରୀଷ୍ଟଙ୍କର ସେବା କରିବା ଉଚିତ? ଏହା ପାଉଲ ଆମମାନଙ୍କୁ କହୁଛନ୍ତି ପ୍ରଥମ କରିନ୍ଥୀ 7 ପର୍ବ 32ରୁ 35। ତୁମେ ବିବାହ କର ବୋଲି ଯେ ଈଶ୍ୱରଙ୍କର ଇଚ୍ଛା ଅଟେ, ଏହା ଯଦି ତୁମେ ଭାବୁଥାଅ, ତେବେ ତୁମକୁ ବିବାହ କରିବାକୁ ଚାହୁଁଥିବା ଯେକୌଣସି ପୁରୁଷ ବିଷୟରେ ତୁମେ ନିମ୍ନ ବିଷୟ ଗୁଡ଼ିକ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରଥମ, ଈଶ୍ୱରଙ୍କର ସେବା କରିବାକୁ ଭଲ ପାଉଥିବା ଜଣେ ପ୍ରକୃତ ଖ୍ରୀଷ୍ଟିଆନ ସେ ଅଟନ୍ତି କି? ଦୁଇ, ପ୍ରାର୍ଥନା ଓ ବାଇବଲ ଅଧ୍ୟୟନରେ ସେ ସମୟ କଟାନ୍ତି କି? ତିନି, ସେ କେତେ ପରିମାଣରେ ସ୍ୱାର୍ଥପର ଅଟନ୍ତି? ଚାରି, ଖ୍ରୀଷ୍ଟଙ୍କୁ ଭକ୍ତି କରନ୍ତି ବୋଲି ନିଜର ଆତ୍ମୀୟ ସ୍ୱଜନ ତଥା ବନ୍ଧୁମାନଙ୍କୁ କହିବା ନିମନ୍ତେ ତାହାଙ୍କର ସାହସ ଅଛି କି? ପାଞ୍ଚ, ଈଶ୍ୱରଙ୍କର ସେବା କରିବା ନିମନ୍ତେ ସେ ନିଜର ଅଧିକାଂଶ ଅର୍ଥ ବ୍ୟୟ କରୁଛନ୍ତି କି, ଅବା ପ୍ରାୟ ସମୁଦାୟ ଅର୍ଥକୁ ସେ ନିଜ ପାଇଁ ଖର୍ଚ୍ଚ କରୁଅଛନ୍ତି କି? ଛଅ, ତାଙ୍କର ସନ୍ତାନ ସନ୍ତତି ଜନ୍ମ ହେଲେ ସୁଦ୍ଧା ସେ କୌଣସି କ୍ଷେତ୍ରରେ ତ୍ୟାଗପତ୍ର ନ ଦେଇ ଆଜୀବନ ବିବାହିତ ହୋଇ ରହିବାକୁ ଚାହାନ୍ତି କି? ସାତ, ତାଙ୍କ ଉପରକୁ ଦୁଃଖ କ୍ଲେଶ ଆସିଲେ ଈଶ୍ୱରଙ୍କର ଉପରେ ସେ ବିଶ୍ୱାସ ରଖିଥାନ୍ତି କି, କିମ୍ବା ମୃତମାନଙ୍କ ସହିତ ପରାମର୍ଶ କରୁଥିବା ଗୁଣିଆମାନଙ୍କ ପାଖକୁ ସେ ଯାଆନ୍ତି କି? ଯଦି ଯାଉଥାନ୍ତି, ଆମେ ସେଇଭଳିଆ ପୁରୁଷକୁ ଆମେ ବାଛିବା ନାହିଁ। ସେ ମଦ୍ୟପାନ କରନ୍ତି କି? ସେ ନିଜ ସ୍ତ୍ରୀକୁ ପ୍ରହାର କରିବାର ସମ୍ଭାବନା ଅଛି କି? ଏହା ଆମେ ଚିନ୍ତା କରିବା। ସେ ପୁଅ କୌଣସି ଝିଅମାନଙ୍କୁ ନାହିଁ କହିପାରିବେ କି? ଅର୍ଥାତ୍ ବିବାହ ପୂର୍ବରୁ ସେ ଯଦି ଝିଅମାନଙ୍କୁ ନାହିଁ ବୋଲି କହୁନାହାନ୍ତି, ତେବେ ସେ ବିବାହରେ ଅବିଶ୍ୱସ୍ତ ହେବା ସମ୍ଭାବନା ରହିଛି। ତେଣୁ ପ୍ରିୟ ଯୁବତୀମାନେ, ଝିଅମାନେ, ବିବାହ କରିବାକୁ ଯୋଗ୍ୟ ଥିବା ଏଇଭଳି ପୁରୁଷମାନଙ୍କୁ ଆମମାନେ ଚିନ୍ତା କରି ବାଛିବା। ଏହି ନିମ୍ନଲିଖିତ ଏହି ଉକ୍ତି ଗୁଡ଼ିକ ପ୍ରତି ଆମେ ଧ୍ୟାନ ଦେଇ ଆମେ ବାଛିବା। ଏବେ ଆମେ ଚାଲ, ଏକ ପୁଅ ପଚାରୁଥିବା ପ୍ରଶ୍ନକୁ ଆମେ ଆଲୋଚନା କରିବା। ଗୋଟିଏ ପୁଅ କିଭଳି ଭାବରେ ଏକ ଝିଅକୁ ଚାହାନ୍ତି ସେ ତାଙ୍କର ଜୀବନ ସାଥୀ କରିବା ପାଇଁ। ପୁଅ ପଚାରୁଛନ୍ତି, "ମୁଁ ଏକ ପତ୍ନୀ ପାଇବା ପାଇଁ ଅପେକ୍ଷାରତ ଅଟେ। ଈଶ୍ୱରଙ୍କର ନିକଟରେ ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛି, ଯେପରିକି ସେ ମୋତେ, ଅର୍ଥାତ୍ ଯେଉଁ ସମସ୍ତ କ୍ଷେତ୍ରରେ ମୋର ଉନ୍ନତି ଆବଶ୍ୟକ, ସେହିସବୁ କ୍ଷେତ୍ର ଗୁଡ଼ିକରେ ଉନ୍ନତି ଲାଭ କରିବାରେ ସାହାଯ୍ୟ କରିବେ। ଫଳତଃ ମୁଁ ଏପରି ଜଣେ ପୁରୁଷ ହୋଇପାରିବି, ଯାହା ସହିତ ଏକ ମହିଳା ବିବାହ କରିବା ପାଇଁ ଆନନ୍ଦ ବୋଧ କରିବ। ତେବେ ବର୍ତ୍ତମାନ ମୋର ସମସ୍ୟା ହେଉଛି, ମୁଁ କାହାକୁ ବିବାହ କରିବି? କେଉଁପରି ଝିଅକୁ ବିବାହ କରିବି? ବିଶ୍ୱସ୍ତ ଖ୍ରୀଷ୍ଟିଆନ ଥିବା ଅନେକ ଝିଅମାନଙ୍କୁ ମୁଁ ଦେଖିବାକୁ ପାଉଛି। ତେବେ ସେମାନଙ୍କର ଅନ୍ୟ କେଉଁ ଗୁଣ ଗୁଡ଼ିକ ପ୍ରତି ମୁଁ ସଚେତନ ରହିବା ଆବଶ୍ୟକ?" ବୋଲି ଜଣେ ଭାଇ, ଜଣେ ପୁଅ, ଯିଏକି ବିବାହ କରିବା ପାଇଁ ଚାହୁଁଥିବା ଏକ ଯୁବକ, ନିଜର ଜୀବନସାଥୀ ବିଷୟରେ ଜାଣିବା ପାଇଁ ସେ ପ୍ରଶ୍ନ କରନ୍ତି। ଆମମାନେ ତାହାଙ୍କୁ ବୁଝେଇବା, ତାହାଙ୍କୁ ଉପଦେଶ ଦେବା। ଆପଣ ଯଦି ଏକ ଉତ୍ତମ ସ୍ତ୍ରୀ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ନିମ୍ନ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ସେଇ ଝିଅଟି ଯୁବକମାନଙ୍କୁ ସେ ନା ବୋଲି କହୁଥିବେ। ଦୁଇ, ସେ ଚିପା ପୋଷାକ ବା ପୁରୁଷମାନଙ୍କୁ ପ୍ରଲୋଭିତ କରୁଥିବା ଯେକୌଣସି ପ୍ରକାର ପୋଷାକକୁ ବର୍ଜନ କରୁଥିବେ। 3, ସେ ସାକ୍ଷ୍ୟଦାନକାରୀ ଦଳରେ ଆନନ୍ଦ ସହକାରେ ଯୋଗଦାନ କରିବାକୁ ପ୍ରସ୍ତୁତ ଥିବେ। 4, ସେ ଅତି ଦାମୀ ଆସବାବପତ୍ର ସବୁ ସଦୃଶ ଜିନିଷ ଗୁଡ଼ିକ କିଣା କିଣି କରିବା ଅପେକ୍ଷା ବରଂ ସୁସମାଚାରର ପ୍ରଚାର ଦିଗରେ ଅଧିକ ଆଗ୍ରହୀ ଥିବେ। ସେ ନିଜ ଅର୍ଥର ଅନ୍ତତଃ ପକ୍ଷେ ଦଶମାଂଶ ମଣ୍ଡଳୀକୁ ଦେଉଥିବେ। 5, ତାଙ୍କୁ ମର୍ମପୀଡ଼ା ଦେଉଥିବା ଲୋକମାନଙ୍କୁ ସେ କ୍ଷମା କରିପାରୁଥିବେ। 6, ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୋତେ ଭଲ ଲାଗୁଥିବ ଓ ମୋ ସହିତ ସେ କଥାବାର୍ତ୍ତା କରିବାକୁ ତାଙ୍କୁ ଭଲ ଲାଗୁଥିବ। ଆମେ ଘନିଷ୍ଠ ବନ୍ଧୁ ହୋଇପାରୁଥିବୁ। ଏଇଭଳିଆ ମନୋଭାବ ତାଙ୍କର ଥିବାର ଆବଶ୍ୟକ ଅଛି। 7, ସେ ମୋ ସହିତ ପ୍ରାର୍ଥନା କରିବାକୁ ଭଲ ପାଉଥିବାର ଅଛି। 8, ସେ ଏକ ଉଚ୍ଚ ବେତନ ବିଶିଷ୍ଟ ଚାକିରି ପାଇଁ ଖୁବ୍ ବେଶୀ ଆଗ୍ରହୀ ନଥିବ। ସେ ଗୃହରେ ରହି ପିଲାମାନଙ୍କର ଯତ୍ନ ନେବା ନିମନ୍ତେ ନିଜର ଚାକିରି ସୁଦ୍ଧା ଛାଡ଼ିବାକୁ ପ୍ରସ୍ତୁତ ଥିବେ। 9, ସେ ଆମ ଗୃହକୁ ଆସୁଥିବା ଆଗନ୍ତୁକମାନଙ୍କ ପାଇଁ ରୋଷେଇ କରିବାକୁ ଭଲ ପାଉଥିବେ। ଆମର ବିବାହ ପରେ ମଧ୍ୟ ଆମ ଗୃହକୁ ବାଇବଲ ଅଧ୍ୟୟନ ନିମନ୍ତେ ଆସୁଥିବା ପରିତ୍ରାଣ ବିହୀନ ପ୍ରତିବେଶୀମାନଙ୍କୁ ସେ ସ୍ୱାଗତ ଜଣାଇବାକୁ ଇଚ୍ଛା କରୁଥିବେ। ଏହିପରି ଭାବାପନ୍ନ ଥିବା, ମନୋଭାବ ଥିବା ଆମମାନେ ଝିଅମାନଙ୍କୁ ଆମେ ବାଛିପାରିବା। କିନ୍ତୁ ଏହି ତାଲିକାକୁ ଅନୁକରଣ କର ନାହିଁ। ନିଜର ତାଲିକାଟିଏ ପ୍ରସ୍ତୁତ କର। ତୁମ ତାଲିକାରେ ତୁମ ମତ ଅନୁଯାୟୀ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଗ କର। ତେବେ ଏହା ମନେ ରଖ, ତୁମ ବିବାହ ନିମନ୍ତେ ତୁମେ ସଦାସର୍ବଦା ତାଙ୍କ ସ୍ତ୍ରୀ କିମ୍ବା ତାଙ୍କର ପୁରୁଷ ସହିତ ପ୍ରେମରେ ଧୈର୍ଯ୍ୟଶୀଳ ରହିବା ଆବଶ୍ୟକ। ସେ ତୁମ ତାଲିକାର କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ର ଗୁଡ଼ିକରେ ଅକୃତକାର୍ଯ୍ୟ ହୋଇଥିଲେ ସୁଦ୍ଧା। ପ୍ରେମ ଅନେକ ବିଫଳତା ସବୁକୁ ଆଚ୍ଛାଦନ କରେ। ପ୍ରଥମ ପିତର 4:8। ପ୍ରେମ ଅନେକ ବିଫଳତା ସବୁକୁ ଆଚ୍ଛାଦନ କରେ। ଅର୍ଥାତ୍ ଯେଉଁଠାରେ ପ୍ରେମ ଅଛି, ଏହି ଲିଖିତ ତାଲିକା ଗୁଡ଼ିକର ଆବଶ୍ୟକତା କିଛି ନାହିଁ। ଯେଉଁଠାରେ ପ୍ରେମ ଅଛି, ସେଠାରେ କୌଣସି ତାଲିକାର ଆବଶ୍ୟକତା ନାହିଁ। ପ୍ରିୟ ଯୁବକ ଯୁବତୀମାନେ, ଆମମାନେ ଏହିଭଳି ପ୍ରତ୍ୟେକ ବୁଧବାର ଦିନ କିଛି କିଛି ଯୁବକ ଯୁବତୀମାନଙ୍କର ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି। ନମସ୍କାର।